ସଲାବୁଲା ବଦଲାର ହିରୋ ଆଜ୍ଞା ହେ ମୁଇଁ ଯେନ୍ତା ଶାଢ଼ୀ ଖୋଳେ କପଟା ଖୋଳେ ପିନ୍ଧିଛନ୍ ୱାଇ ଦିଶୁଛି ଆର୍ ତୁମେ ସଲାବୁଲାର ବଦଲାର ହିରୋ ହେଇଗଲେ ଇଂରେଜ ଗୁଡ଼େ ପଳେଇ ଆଇଲା କାମ ସେନ ତ ରସଟା ଲାଗିଛି ଆର କେନ୍ତା ସଲାବୁଡ଼ା ବଦଲାର ହିରୋ ଆଜ୍ଞା ହେ ମୁଇଁ ଯେନ୍ତା ଶାଢ଼ୀ ଖୋଳେ କପଟା ଖୋଳେ ପିନ୍ଧିଛନ୍ ୱାଇ ଦିଶୁଛି ଆର୍ ତୁମେ ସଲାବୁଡ଼ାର ବଦଲାର ହିରୋ ହେଇଗଲେ ସୁଟ୍ ଫୁର୍ତ୍ତି ଟେକି ଇଂରେଜ ଗୁଡ଼େ ପଳେଇ ଆଇଲା କାମ ମହାରାଜ ଆପଣଙ୍କ କଥା ମୁଇଁ ମାନଲି ମାନଲି ନାହିଁ ଯେତେ ସଲାବୁଡ଼ାର ବଦଲାର ହିରୋ ହିସାବରେ ଡାକବେ ତମର ଇ ବେଶଭୂଷଣଟା ସମ୍ବଲପୁରୀ ପିନ୍ଧିକି ହବ ଇଟା ହଉଛି କଣ ସମସ୍ୟା ଆଦେଶ ନିହାତି ମହାରାଜ କିନ୍ତୁ ମୁଁ ଏଇଟା ହିଁ କହିବା ଲାଗି ଚାହିଁବି ଯେହେତୁ ମୁଁ ଉପରେ ଯାହା ବି ମୋର ବସ୍ତ୍ର ପିନ୍ଧିଥାଏ ମୋର ଭିତରଟା ସମ୍ବଲପୁରୀ ରଗତ ବୋହୁଛେ ଯେତେବେଳେ ଯେନ ଆଡ଼େ ଗଲେ ବି ସମ୍ବଲପୁରୀ ଉଛଲି ଯାଉଛେ ମହାରାଜ ନାଇଁ ନାଇଁ ନାଚ ମହାମନ୍ତ୍ରୀ।